ଆଜିର ଦିନଟି ମୋର ଆରମ୍ଭ ହୋଇଥିଲା ମାଙ୍କ ଆଶୀର୍ବାଦ ସହ। ତ ସକାଳୁ ଉଠି ମୋର ନିତିଦିନର କାମ ସାରି ଫ୍ରେଶ ହୋଇ ଭୋଗଟା ଟିକେ ସଜାଡ଼ି ମୁଁ ବାହାରି ପଡ଼ିଥିଲି ମନ୍ଦିର ଅଭିମୁଖେ। ତ ଆଜି ମୁଁ କେଉଁ ମନ୍ଦିରକୁ ଯିବି? ତାପରେ ମୁଁ ଚାଲି ଚାଲି ଆସି ପହଞ୍ଚି ଯାଇଥିଲି ମନ୍ଦିର ପାଖରେ। ଏଇଟା ଆମ ଘର ପାଖରେ ଥିବା ଲକ୍ଷ୍ମୀ ମନ୍ଦିର। ମନ୍ଦିରର ବାହାରର ଦୃଶ୍ୟ ଯଦି ଏତେ ସୁନ୍ଦର ହେଇଛି, ଥରେ ଭାବନ୍ତୁ ମନ୍ଦିର ଭିତରଟା ବି କେତେ ସୁନ୍ଦର ନ ହୋଇଥିବ। ତାପରେ ମୁଁ ମାଙ୍କୁ ଦର୍ଶନ କରି ଦୀପ ମଧ୍ୟ ଜାଳିଥିଲି। ଆଉ ଏପଟେ ନନା ମୋର ଦୀର୍ଘ ଆୟୁଷ ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ପରେ ମାଙ୍କର ପାଦୁକା ପାଇସାରି ମନ୍ଦିର ବେଢା ପରିକ୍ରମା କରିବା ସହିତ ମନ୍ଦିରର ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ବୁଲିଥିଲି। ଆଉ ଏଠି ଦେଖନ୍ତୁ ବୁଦ୍ଧଙ୍କର ଏକ ବଡ଼ ମୂର୍ତ୍ତିଟିଏ ସ୍ଥାପନ ହୋଇଥିଲା। ସତରେ ଏହା କେତେ ସୁନ୍ଦର ଥିଲା। ଆଉ ତାପରେ ପ୍ରଭୁ ଗଜାନନଙ୍କ ଦର୍ଶନ କରି ମୁଁ ଆସି ପହଞ୍ଚି ଯାଇଥିଲି ଯଜ୍ଞ ମଣ୍ଡପ ପାଖରେ। ଏଠାରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ 3 ଦିନ ଧରି ଯଜ୍ଞ ହୋଇଥାଏ। ଆଉ ବହୁ ଶ୍ରଦ୍ଧାଳୁମାନଙ୍କର ସମାଗମ ବି ହୋଇଥାଏ। ସତରେ ଆଜି ମାଙ୍କୁ ଦର୍ଶନ କରିବା ପରେ ମନକୁ ବହୁତ ଶାନ୍ତି ମିଳିଥିଲା। ଆପଣମାନେ ମଧ୍ୟ କିଛି ସମୟ ଭଗବାନଙ୍କ ପାଇଁ ନିଶ୍ଚୟ ବାହାର କରନ୍ତୁ। ମନ୍ଦିରରେ ବୁଲାବୁଲି ସାରି ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଗାମୀ ଏକ ବ୍ଲଗରେ। ଜୟ ମା ଲକ୍ଷ୍ମୀ।